ସାଙ୍ଗମାନେ ଦେଖନ୍ତୁ ଆମର ଘରେ କେତେ ଗାଈ ରାସନପୁର ପାଇବନି ତ ଘର ଗାଈ କୁଟା ବାଡ଼ି ଛେଳି ଖାସି ରଖିଛନ୍ତି ତାଙ୍କର ବାକି ନାହିଁ ଚାଷ ହେଇଛି ଦେଖୁନ ପୁଇ ଲଗେଇଛନ୍ତି ଚାଷ ନଦୀ ଡଙ୍ଗା ଗାଁ ଭଳିଆ ସହର ନୁହେଁ ଗାଁରେ ଯେତେ ସୁବିଧା ନା ଏ ଗାଈଟା ମଜା ରଖିଛି ଦେଖୁଛନ୍ତି ଦେଖନ୍ତୁ ସାଙ୍ଗମାନେ এইটা হচ্ছে কুড়ি গছ কুড়ি বহুত হয়েছিল নেইছু আচার করিছু বর্তমান এই কুড়ি গছ করেছি আউ দেখন্তু কেতে চাষ হয়েছি এইটা মো শ্বশুর ঘর জায়গা শ্বশুর ঘরକୁ আসছি শ্বশুর ঘর গাইছি ছটা ভিডিও ধরুছি মো এই নদীর পানি শুকি যাইছি আমার ডঙ্গা সাଙ୍ଗମାନେ দেখন্তু ଆମ ଘର ଡଙ୍ଗା ଅଛି ନଦୀ ଅଛି ଏଟା ଗାଁ ଆମର ଭୋଗରାଇ ଡଙ୍ଗାଟା ପାଣି ଶୁଖି ଯାଇଛି ନଦୀର ବହୁତ ପାଣି ଥାଏ ଏଇଟା ଡଙ୍ଗାଟା ଅଛି এই ଡଙ୍ଗାରେ ଆମେ ଆର ପାରିକି ଯାଉ এই ପାରିରେ ଚାଷ ସେପଟେ ସେଠି ପାଣି ଚାଲିଛି ଆମର ମେସିନ୍ ସବୁ ଚାଷ ଏଇ ଗାଁରେ ପାଇବୁ ଆମେ ସିନା ସେଠି କିଣିକି ଖାଇଛୁ ଏଠି ସୁବିଧା ସବୁ ଜିନିଷ ସୁବିଧା ଏଇ ହେଇ ଚାଲିଛି ଶ୍ୱଶୁର ଘରକୁ ଆସିଛୁ ଆଉ ଟିକେ ବେଳେ ପଳେଇବୁ ମାନେ ଦେଖନ୍ତୁ ଆମ ଗାଁରେ କେତେ ବଡ଼ ପିଆଜଟା ହେଇଛି ଏଇ ଏମିତି ଆହୁରି ବଡ଼ ବଡ଼ ପିଆଜ ଅଛି ଏଠି ଆପଣଙ୍କର ସେଠି ଯଦି ହେଇଥିବେ କମେଣ୍ଟରେ କହିବେ କିନ୍ତୁ ଆମ ପିଆଜଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଜୟ ଜଗନ୍ନାଥ।